ଆପଣେ ଜାତି ପାଇଁ ଚିରସ୍ମରଣୀୟ, ଆପଣେ ମାଟି ପାଇଁ ଚିରବନ୍ଦନୀୟ। ଆଜିର ଦିନରେ ଆପଣଙ୍କୁ ବିନମ୍ର ଶ୍ରଦ୍ଧାସୁମନ ଅର୍ପଣ କରି ଆମେ ନିଜକୁ କୃତଜ୍ଞ ମନେ କରୁଛୁ। ଆଖି ଉତ୍କଳ ଷ୍ଟୁଡ଼ିଓ ସ୍ମୃତି ଅନୁଭୂତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବର୍ତ୍ତମାନର ନୂଆ ଭଦ୍ରକ ଜିଲ୍ଲା, ମୋଟାମୋଟି କହିବାକୁ ଗଲେ ଉତ୍ତର ଓଡ଼ିଶାର ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ଏହି ନୀଳମଣି ରାଉତରାୟଙ୍କର ଶାସନ ବେଳେ ଆମେ ମଧ୍ୟ ଦୂରରୁ ନିକଟରୁ ତାଙ୍କୁ ଆମେ ଦେଖିଛୁ। ତାଙ୍କର ଶାସନ ପ୍ରଣାଳୀ, ପ୍ରଶାସନିକ ସମ୍ପର୍କ ଅତି ନିବିଡ଼ ଥିଲା। ଆମେ ଏହା ମନଗଢ଼ା କଥା କହୁନାହୁଁ, ଆମେ ତାଙ୍କ ସହିତ ଯେଉଁ ପ୍ରଶାସକମାନେ କାମ କରିଛନ୍ତି, ରିଟାୟାର ହେବା ପରେ କେତେବେଳେ କେମିତି ଆମ ସହିତ କେଉଁଠି ଭେଟ ହୋଇଛନ୍ତି, ସିଏ ନୀଳମଣି ରାଉତରାୟଙ୍କର ସମ୍ପର୍କରେ ଅନେକ ସୁନ୍ଦର କଥା କୁହନ୍ତି। ନୀଳମଣି ରାଉତରାୟ କାର୍ଯ୍ୟ କ୍ଷେତ୍ରରେ ଯଦିଓ ଦକ୍ଷ ଥିଲେ, ତାଙ୍କର ଶାସନ କରିବାର ଯଥେଷ୍ଟ କ୍ଷମତା ଥିଲା, କିନ୍ତୁ ନିଜର ଷ୍ଟାଫ୍ ବା ନିଜର ଅନ୍ତେବାସୀମାନଙ୍କୁ କୋଳେଇ ନେବା, ଆପଣେଇ ନେବା, ଏଭଳି କି ସେ ବେଳେବେଳେ କୁହନ୍ତି, ହଠାତ୍ ପହଞ୍ଚିକରି କୁହନ୍ତି, ଚାଲ ଆମେ ଗୋଟେ ମିଳିମିଶି ଗୋଟେ ପିକନିକ୍ କରିବା। ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ଏଇଭଳିଆ ଯେଉଁ ବ୍ୟବହାର ସେ ଦେଖାନ୍ତି, ପ୍ରଶାସକମାନେ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିକିରି ଆସିଛନ୍ତି, ସେ କାହା ବିରୁଦ୍ଧରେ କହନ୍ତି ନାହିଁ, କିନ୍ତୁ ନୀଳମଣି ରାଉତରାୟଙ୍କୁ ସେ ବହୁତ ପ୍ରଶଂସା କରନ୍ତି। ସ୍ମୃତି ଅନୁଭୂତି। ନୀଳମଣି ରାଉତରାୟଙ୍କ ସମ୍ପର୍କରେ ତାଙ୍କର ଯେଉଁ ସ୍ମୃତି ଅନୁଭୂତି ବହିଟି ମୁଁ ଦେଖିଛି ଏବଂ କିଛି କିୟଦଂଶ ମୁଁ ପଢ଼ିଛି, ସିଏ ତା ଭିତରେ ନିଚ୍ଛୁକ ସତ୍ୟ। ତାଙ୍କ ଜୀବନରେ କାହା ସହିତ ତାଙ୍କର ମନାନ୍ତର ନଥିଲା, ମତାନ୍ତର ଥିଲା। ହୁଏତ ଆଜିର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ସେ ମିଳିମିଶି କାମ କରିଛନ୍ତି। ଆମେ ପୁରୀ ବଡ଼ଦାଣ୍ଡରେ ଦେଖିଛୁ, ଏମାନେ ସମସ୍ତେ ମିଳିମିଶି ସେମାନେ ସିଂହଦ୍ୱାରରେ ମିଟିଂଙ୍କ ସଭା କରିଛନ୍ତି। ଇଏ ସବୁ କଥା ଆମେ ଆଜି ବି ଭାବୁଛୁ। ଅନେକ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଆମର ଏଇ କଟକ ଜିଲ୍ଲାର କନ୍ଦରପୁର ପାଖରେ ଗୋଟେ ପୋଲ, ସେଥିରେ ଦେଖା ହେଇଛି ଉଦ୍ଘାଟକ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ତେଣୁ ଏଇଭଳି ଜଣେ ଦକ୍ଷ ପ୍ରଶାସକ ଯେତେବେଳେ ସେ ମେଡ଼ିକାଲରେ ଚିକିତ୍ସା ହେଲେ, ତାଙ୍କର ପୁତ୍ର, ଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ, ଯିଏ ବର୍ତ୍ତମାନର ମନ୍ତ୍ରୀ ବା ସେତେବେଳେ ବି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ସେତେବେଳେ ମୁଁ ନୀଳମଣି ରାଉତରାୟଙ୍କ ଶଯ୍ୟା ପାଖକୁ ତାଙ୍କ ପୁତୁରା ପ୍ୟାରିମୋହନ ରାଉତଙ୍କ ସାଙ୍ଗରେ ମୁଁ ଯାଇଛି, ଏବଂ ମୁଁ ସେଇଦିନ ଭାବିଲି ଯେ ଏଇସବୁ ଯୋଗ୍ୟ ଲୋକ ଓଡ଼ିଶାରୁ ହଜିଗଲା ପରେ ଏଇଭଳିଆ ଗୋଟେ ଲୋକ ଆତ ହୁଏତ ଭଲ ଆସିପାରନ୍ତି ବା ମନ୍ଦ ଆସିପାରନ୍ତି, କିନ୍ତୁ ଏଇଭଳିଆ ଯୋଗ୍ୟ ଲୋକ ଓଡ଼ିଶା ପାଇବା ମଧ୍ୟ ବହୁତ କଷ୍ଟ। ତେଣୁ ନୀଳମଣି ରାଉତରାୟ ଏକାଧରେ ଜଣେ ସୁନ୍ଦର ସମାଜସେବୀ ରାଜନେତା ଥିଲେ, ଜଣେ ଭଲ ଶାସକ ଥିଲେ, ଏବଂ ତାଙ୍କର ପ୍ରଶାସନିକ କ୍ଷମତା ମଧ୍ୟ ଅନେକ ଥିଲା, ଏବଂ ସେ ସମସ୍ତଙ୍କର ଗୁଣକୁ ଗ୍ରହଣ କରିଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ତାଙ୍କ ଜୀବନୀରେ ସେ ସତ୍ୟ କଥା ଯାହା ତାକୁ ସେ ଲେଖିଛନ୍ତି, ସେଭଳି ନୀଳମଣି ରାଉତରାୟ ତାଙ୍କ ସ୍ମୃତି ଅନୁଭୂତି ପୁସ୍ତକରେ ଯାହା ସତ୍ୟ, ଯାହା ତାଙ୍କ ଜୀବନରେ ଘଟିଛି, ସେ କଥାକୁ ଅତି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ସ୍ମୃତି ଅନୁଭୂତି। ଆଖି